ହ୍ୟାଲୋ, ଜୟ ଜଗନ୍ନାଥ ଟୁ ଏଭ୍ରିୱାନ୍। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆଜି ଜଲ୍ଦି ଜଲ୍ଦି ସକାଳୁ ଉଠି ସାରିଛି, କାରଣ ମୋତେ ଆଜି ଯିବାର ଅଛି ମୋ ଜଏନିଂ ପାଇଁ। ଆସିଷ୍ଟାଣ୍ଟ ଫରେଷ୍ଟର ଆଜି ମୋର ଜଏନିଂ ଅଛି। 1ରେ ମୋର ଆଜି ଜଏନିଂ କରିବାର ଥିଲା। ତ ଦେଖିପାରୁଥିବେ, ମୋ ରୁମ୍ ପୁରା ଖାଲି। ତ ମୁଁ ସବୁ ଜିନିଷପତ୍ର ପ୍ୟାକ୍ କରିସାରିଛି। ମୁଁ ମୋ ଦିଦିଙ୍କ ପାଖରେ ରହିକି ପଢ଼ୁଥିଲି, ତ ଘର ଲୋକ ବି ସେଇଠି ଥିଲେ। ସେ ସେଠି ଜବ୍ କରିଥିଲେ। ତାଙ୍କ ମ୍ୟାରେଜ୍ ହେଇଗଲା ପରେ ସେ ବି ସିଆଡ଼େ ପଳେଇଲେ। ଆମେ ବି ମୁଁ ବି ମୋ ଜବ୍କୁ ପଳେଇ ଆସିଲି, ଘର ଲୋକ ବି ଘରକୁ ପଳେଇଲେ। ତ ବାପା ମୋତେ ଏଇଠି ଭୋର ଭୋର ଛାଡ଼ିବା ପାଇଁ ଆସୁଛନ୍ତି, କାରଣ ବହୁତ ଜିନିଷପତ୍ର ଥିଲା, ତ ନେଇ ହେବନି। ଆଉ ସକାଳୁ ସକାଳୁ ଆମେ ଯେଉଁ କହିଥିନୁ ଯେଉଁ ଅଟୋବାଲାକୁ, ସିଏ ବି ଆସିନଥିଲା। ତ ସେଥିପାଇଁ ଆମେ ହେଉଛି ଜିନିଷପତ୍ର ସବୁ ମୁଁ ନେଇଗନୁ। ଷ୍ଟାଣ୍ଡ କତିକି ତ ନେଇପାରିବୁନି, ରୋଡ଼ ପାଖକୁ ନେଇଯିବୁ। ଆଉ ସେଠୁ ହେଉଛି ଯଦି କିଛି ଅଟୋ ମିଳେ, ସେଠୁ ନେଇଯିବୁ। ତ ଆମେ ଏଠି ମୟୂରଭଞ୍ଜ ପହଞ୍ଚି ଗଲୁଣି। ଦେଖିପାରୁଥିବେ କେମିତି ସବୁ ଗଛ। ଆମ ସିଆଡ଼େ ବହୁତ କମ୍ କମ୍ ଗଛ ଥାଏ, ଏତେ ଇଏ ନଥାଏ, କିନ୍ତୁ ମୟୂରଭଞ୍ଜ ଭାଇ ପ୍ରବଳ ଇଏ। ତାହେଲେ ଆପଣ ଜାଣିପାରୁଥିବେ ମୋର କେଉଁ ଜାଗାରେ ପୋଷ୍ଟିଂ ହେଇଛି। ମୋର ଶିମିଳିପାଳରେ ହେଇଛି, କିନ୍ତୁ ନର୍ଥ କି ସାଉଥ୍ ସେଟା ତ ମୁଁ କହିବିନି। ଫାଷ୍ଟ ଜାଣନ୍ତୁ, ମୋର ଏଇଟା ଶିମିଳିପାଳରେ ହେଇଛି। ତ ଏଠି ନେଚର୍ ବହୁତ ସୁନ୍ଦର। ଯଦି ଆପଣ ନେଚର୍କୁ ପସନ୍ଦ କରୁଥିବେ, ତ ଆପଣ ଠିକ୍ ଅଛି। କିନ୍ତୁ ପ୍ରାୟ ଏଇ ଜାଗାରେ ରହିବେ ମାନେ ତ କିଛି ତକଲିଫ ହେବ, କାରଣ ଆମର ସେଠି ଏତେ ଥଣ୍ଡା ନଥାଏ, କିନ୍ତୁ ଶିମିଳିପାଳରେ ବହୁତ ଥଣ୍ଡା ବୋଲି କହୁଛନ୍ତି। ଆଉ ଘରଠୁ ମୁଁ 200 କିଲୋମିଟର ଦୂରରେ ରହିବି, ସେଥିପାଇଁ ମୋତେ ବହୁତ ଅସୁବିଧା ବି ହେବ ଏକୁଟିଆ ଯେତେ ଯାହା ରହିଲେ। ଆଉ ସେଠି ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଗୋଟେ ଜବ୍ ଅଛି ମାନେ ତାକୁ ଠିକ୍ସେ ବି ତୁଲେଇବା ପାଇଁ ବି ନିଜକୁ ଆଗେ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ କି ଯେତେ ଯାହାହେଲେ ସେଠି ରହିବାକୁ ପଡ଼ିବ। ତ ବହୁତ ସୁନ୍ଦର ନେଚର୍। ତ ଆମର ଆଜି ଫାଷ୍ଟ ଆଜି ଜଏନିଂ ଦେଇଦେବେ, ତାପରେ ଆମକୁ ରୁମ୍ ଦେବେ ବୋଲି କହୁଥିଲେ। ରୁମ୍ ଦେଇଦେଲେ ମାନେ ପିଲା ସବୁ ମିଶିକି ରହିମୁ। କ୍ୱାର୍ଟର ତ ଏବେ ମିଳିବନି, କ୍ୱାର୍ଟର ଯାଇକି ମାସେ ଖଣ୍ଡେ ପରେ ବୋଧେ ମିଳିବ। ତ ଆମକୁ ଏଇଟା ରୁମ୍ଟା ଦେଇଦେଲେ ଆମେ ସେଠି କ'ଣ ମିଶିକି ରହିବୁ। ଆମେ କିଛି ଦିନ ଟ୍ରେନିଂ ଦେବେ, ତାପରେ ଯାଇକି ଆମକୁ କ୍ୱାର୍ଟର ମିଳିବ। ତ ଏଇଟା ହେଉଛି ଆମର ହେଡ଼୍ କ୍ୱାର୍ଟର, ଯେଉଁଠି ମେନ୍ ହେଡ଼୍ କ୍ୱାର୍ଟର ଏଇଟା ହେଉଛି ଶିମିଳିପାଳ। ଏଇଠି ଆମ ରୁମ୍ ଅଛି। ମୁଁ ଭଲସେ ଭିଡ଼ିଓ କରିପାରିନି, କାଲି ମୁଁ ନିଶ୍ଚିନ୍ତ ଭଲସେ ଦେଖେଇବି। ତ ଏଇ ପଟ ଦେଇକି ଆସିବାକୁ ପଡ଼ିବ। ତ ବହୁତ ଗୁଡ଼ାକ କ୍ୱାର୍ଟର ଟାଇପ୍ର ସବୁ ଅଛି, ଯେଉଁ ଅଫିସର ମାନେ ସବୁ ରହୁଛନ୍ତି। ତ ସେଇଠି ଆମକୁ ରୁମ୍ ଦିଆଯାଇଛି। ବାହାରୁ ସବୁ ଏମିତି ଦେଖାହେଉଛି, କିନ୍ତୁ ଭିତରେ ପୁରା ଚକାଚକ, ପୁରା ମାର୍ବଲର। ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ। ଆଗରେ କେହି ଦୋକାନ ଅଛି। ଦୁଇ ଜଣ ଆମେ ରୁମ୍ମେଟ୍ ରହୁଛୁ, ତ ଯାଇଥିଲୁ କିଛି କିଣିବାକୁ। ଭାଇ, ଆମେ ଏଠି ନୂଆ ଏକ୍ସପିରିଏନ୍ସ କରୁଛୁ ନା, ଚାରିପଟ ଅନ୍ଧାର ପୁରା। ଏଇଟା ରାତିରେ ହେଉଛି, ଆମେ ମ୍ୟାଗି କରିକି ଖାଇଥିଲୁ, ଯେତେ ହେଲେ ଥଣ୍ଡା ଏତେ ଜୋର ନା। ଆଉ ଏଇଟା ମୁଁ ହେଉଛି ରାତିରେ ଦେଖେଇ ପାରିନଥିଲି, ତ ଦିନରୁ ମୁଁ ଏଇଟା ଦେଖାଉଛି। ଏଇଟା ହେଉଛି ଆମର ମାନେ ବହୁତ ଗୁଡ଼ାକ ରୁମ୍ ଏଠି ଅଛି। ପିଲା ଯେଉଁ ଆସିବେ ଜଏନିଂ କଲା ପରେ, ପିଲାମାନେ ରହିବା ପାଇଁ ଏଠି ସବୁ ବେଡ଼୍ ପକେଇକି ରହିପାରିବେ। ମାତ୍ର ଏଠି ଚାରିଟା ବେଡ଼୍ ପଡ଼ିଛି। ଏସବୁ ବି ରୁମ୍, ଛୋଟ ଛୋଟ ରୁମ୍ ଅଛି। ଏଠି ବାଥରୁମ୍ ଅଛି। ଏସବୁ ବହୁତ ଦିନ ହେଲା ବନ୍ଦ ଥିଲା, ସେଥିପାଇଁ ଏମିତି ଅଛି। ସଫା କରିଦେଲେ ପୁରା କ୍ଲିନ୍, ନହେଲେ ଘର ବହୁତ ସୁନ୍ଦର ଭିତରଟା। ତ ଏଠି ବହୁତ ଗୁଡ଼ାକ ରୁମ୍ ଅଛି, ବେସିନ୍ ଅଛି, ତ ଆରାମସେ ରହିଯିବେ। ଆମେ ଯେଉଁ ରୁମ୍ଟା ସେଇଟା ଆମେ ବାଛିକି ନେନୁ, ବାଥରୁମ୍ ଆଟାଚ୍ ଥିଲା, ତ ଆମେ ସେଠି ସେଇଟା ନେଇକି ସେଥିରେ ହେଉଛି ଆମେ ବେଡ଼୍ ଫେଡ଼୍ ଆଣିକି ସେମାନେ ପକେଇଦେଲେ। ତ ଆମେ ତ ଏଠି ମୋ ରୁମ୍ଟା ଟିକେ ମେସି ଅଛି। ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଶୁଭୁଥିବ, କାରଣ ଏଠି ବହୁତ ଗାଡ଼ି ଯାଉଛି। ତ ଏବେ ରୁମ୍ ଏତେ ସଜାସଜି କରିନୁ। ଆମେ ଆଣିକି କାଲି ପୁରା ରୁମ୍ ଧୁଆ ଧୁଇ କରିକି ସେଇଭଳିଆ ପକେଇ ଦେଇଛୁ, କାରଣ ଫ୍ଲୋର୍ ବହୁତ ଦିନ ହେଲା ଖୋଲା ନଥିଲା, ସେଥିପାଇଁ ହେଇଥିଲା। ତ ଆମେ ଆକୁ ପରେ ସଜାଡ଼ିବୁ। ଏଠି ମୁଁ ମୋ ସାଇଡ଼୍ରେ ଆଉ ଗୋଟେ ମୋ କଲିଗ୍ସ ରହୁଛି। ତ ଆମେ ଏଠି ପୁରା ଭଲସେ ସଜାଡ଼ି ସୁଜାଡ଼ିକି କାଲି ମୁଁ ଆଉ ଥରେ ଆପଣଙ୍କୁ ଦେଖେଇବି। ଖାଇକି ଏଠି ଆମେ ରଖିଛୁ, ତାକୁ ଏବେ ଆମେ ଧୋଇବୁ।